ପଡ଼ିଛି ପବିତ୍ର କାର୍ତ୍ତିକ ମାସ। ପ୍ରଥମ ସୋମବାରରେ ଆରାଧ୍ୟଙ୍କୁ ଦର୍ଶନ କରି ଧର୍ମ ଉପାର୍ଜନ କରିଛନ୍ତି ଶୈବ ଭକ୍ତ। ରାଜଧାନୀ ଭୁବନେଶ୍ୱରର ଗୋସେଇଁ ପ୍ରଭୁ ଲିଙ୍ଗରାଜଙ୍କ ଦରବାରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳୁ ସକାଳୁ ପହଡ଼ ଖୋଲାଯିବା ସହ ସ୍ନାନ, ମଙ୍ଗଳ ଆଳତୀ, ମୈଲମ, ଭୋଗ ଇତ୍ୟାଦି ପରେ ରାଇ ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ ଲିଙ୍ଗରାଜ। ଧର୍ମ ମାସର ପ୍ରଥମ ସୋମବାରରେ ଲିଙ୍ଗରାଜ ମନ୍ଦିରରେ ଦେଖିବାକୁ ମିଳିଛି ବିରାଟ ଭକ୍ତ ସମାଗମ। ମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଶୃଙ୍ଖଳିତ ଭାବେ ବାବାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁଗଣ। ବେଶ ସରିବା ପରେ ମାଘ ସ୍ନାନ ବେଶ ସରିବା ପରେ ମହାପ୍ରଭୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ବଲ୍ଲଭ, ତାପରେ ସକାଳ ଧୂପ। ସକାଳ ଧୂପ ଭୋଗ ସରିଲେ ତାପରେ ମହାପ୍ରଭୁଙ୍କୁ ବାଳ ଭୋଗ ହେବ, ଯେଉଁଟାକି କାର୍ତ୍ତିକ ମାସ ଯାକ ବାଳ ଭୋଗ ହୁଏ ବିଷ୍ଣୁଙ୍କୁ, ପ୍ରଥମେ ଶିବଙ୍କୁ ତାପରେ ବିଷ୍ଣୁଙ୍କୁ ବାଳ ଭୋଗ ହେବ, ତାପରେ ପ୍ରତ୍ୟେକ ଦିନ ନିତ୍ୟ ଭାବେ ଠାକୁରାଣୀ ଭୋଗ ମଣ୍ଡପ ଏମିତି ଚାଲିବ। ବହୁତ ଅଚ୍ଛା, ବହୁତ ଅଚ୍ଛା ଲାଗା। କାର୍ତ୍ତିକ କେ ପହଲେ ସୋମାରୀ ମେ ଅଚ୍ଛା ଲାଗା ଦର୍ଶନ କରକେ, ୟହାଁ ବହୁତ ଅଚ୍ଛା ଲାଗେ। ଏ ଶାସ୍ତ୍ର ମେ କହା ଗୟା ହେ କି ଫର୍ଷ୍ଟ କାର୍ତ୍ତିକ ମେ ଫର୍ଷ୍ଟ ସୋମାରୀ ଅଗର ମିଲ୍ ଯାଏ ତୋ ଏ ବହୁତ ଶୁଭ ଦିନ ହୋତା ହେ। ଧର୍ମୀୟ ଭାବନା ଅନୁଯାୟୀ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ମାନସିକ ଶାନ୍ତିପ୍ରାପ୍ତ ହେବା ସହ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି ବିଶ୍ୱାସରେ କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ରାଜଧାନୀର ଅନ୍ୟାନ୍ୟ ଶିବ ମନ୍ଦିରଗୁଡ଼ିକରେ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କାର୍ତ୍ତିକ ମାସରେ ଧର୍ମ ମାସରେ ଆମେ ଆସିଲୁ, ଠାକୁର ଦର୍ଶନ କଲୁ, ସବୁ ଦେବାଦେବୀ ଦର୍ଶନ କଲୁ, ଭଲ ଲାଗିଲା। ପ୍ରଥମ ସୋମବାର ଆଜି ହଁ ଭିଡ଼ ଖୁବ ଭିଡ଼, ହଁ ଭିଡ଼ ଆଉ କେମିତି ଆଜି ଭଳିଆ ଜିନିଷ ଆଉ କାଲି କି ହେବ କି? ଆମ ମନରେ ଯାହା ଭକ୍ତି ଥିବ ଠାକୁରଙ୍କ ପ୍ରତି, ଠାକୁର ସେଇ ବିଶ୍ୱାସରେ ଆମକୁ ଯାହା ଇଏ କରିବେ, ଆମେ ଆଉ ସେଇଟା କ'ଣ କହିପାରିବୁ? ଆମେ ମାନବ ଜାତିରେ ଆମେ କ'ଣ ଠାକୁରଙ୍କୁ କହିପାରିବୁ ନାହିଁ, ଆମକୁ କ'ଣ ଦେଲେ ନ ଦେଲେ। ବହୁତ ଖୁସି ଲାଗିଲା ଆଜି, ଆକ୍ଚୁଆଲି ବହୁତ ବଢ଼ିଆ ସେ ଦର୍ଶନ ବି ହେଲା। ସକାଳୁ ଆସିକି ଲାଇନ୍ରେ ବି ଛିଡ଼ା ହେଇକି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ବହୁତ ବିଶ୍ୱାସ ଅଛି ଆଉ ବହୁତ ଦିନ ପରେ ବି ଲିଙ୍ଗରାଜକୁ ଦର୍ଶନ କଲୁ, ଯେହେତୁ ମୁଁ ଏଠି ସବୁବେଳେ ରହିପାରେନି ଆଉ କେବେ କେବେ ଆସିଯାଏ, ବଟ୍ ଦେଖିପାରେନି ଠାକୁରଙ୍କୁ। ବହୁତ ଦିନ ପରେ ଆଜି ଆସିଛି, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ପ୍ରଥମ ସୋମବାରରେ ବାବା ଲିଙ୍ଗରାଜଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼, ଦେବ ଦର୍ଶନ ସାଙ୍ଗକୁ ଆଶିଷ ଲାଭ କଲେ ଶିବଭକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।